ନମସ୍କାର ଗୁଡ଼ ମର୍ଣ୍ଣିଂ ଜୟ ଜଗନ୍ନାଥ ଆଜି ଜୁନ୍ ପାଞ୍ଚ ତାରିଖ ବୁଧବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ଆସିଲା ନିର୍ବାଚନ ଫଳାଫଳ ଜାଣନ୍ତୁ କିଏ କେଉଁଠାରେ ବିଜୟ ଲାଭ କରିଛନ୍ତି କେଉଁ ସିନେମାଷ୍ଟାର ଜିତିଛନ୍ତି ତ କେଉଁ ମନ୍ତ୍ରୀ ପରାସ୍ତବରଣ କରିଛନ୍ତି ଜାଣନ୍ତୁ କିଏ କେଉଁଠାରେ କେତେ ପରସେଣ୍ଟ ଭୋଟ ପାଇଛନ୍ତି କେତେ ସଂଖ୍ୟାରେ ଜିତିଛନ୍ତି ଅନ୍ୟପଟେ ବିଜେପି ଏବେ ଓଡ଼ିଶାର ସରକାର ଗଠନ କରିବାକୁ ଯାଉଛି ଜାଣନ୍ତୁ ବିଜେପିର କିଏ ହେବ ମୁଖ୍ୟମନ୍ତ୍ରୀ ଏହା ସହିତ କେନ୍ଦ୍ରରେ ଏନ୍ ଡିଏ ସରକାର ଗଠନ କରିବ ନା କଂଗ୍ରେସ ସରକାର ଗଠନ କରିବ ଏନେଇ ଆଜି ଜଣାପଡ଼ିବ ଅନ୍ୟପଟେ ମୋଦିଙ୍କୁ ନେଇ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଆସିଛି ପ୍ରଥମ ଖବର ଆସିଲା ଓଡ଼ିଶା ବିଧାନସଭା ନିର୍ବାଚନ ନିର୍ବାଚନ ଫଳାଫଳ ଜାଣନ୍ତୁ କିଏ କେଉଁଠାରୁ ବିଜୟ ଲାଭ କରିଛନ୍ତି ଦୁଇହଜାର ଚବିଶ ସାଧାରଣ ନିର୍ବାଚନର ଫଳାଫଳ ଏବେ ଆସିସାରିଛି ଓଡ଼ିଶାରେ ବିଜେପି ସରକାର ଗଠନ କରିବାକୁ ଯାଉଛନ୍ତି ତେବେ ଆସନ୍ତୁ ଜାଣିବା କିଏ କେଉଁଠାରୁ କେତେ ସିଟ୍ରେ ବିଜୟ ଲାଭ କରିଛନ୍ତି ଶହେ ସଡ଼ଚାଳିଶଟି ଆସନ ମଧ୍ୟରୁ ଓଡ଼ିଶାରେ ବିଜେପି ଏକାକୀ ଅଠସ୍ତରୀଟି ସିଟ୍ ଜିତୁଛି ବିଜେଡ଼ି ମାତ୍ର ଏକାବନଟି ସିଟ୍ରେ ବିଜୟ ଲାଭ କରୁଥିବା ବେଳେ କଂଗ୍ରେସ ଚଉଦଟି ଆସନ ଜିତିଛି ତେବେ ଆସନ୍ତୁ ଜାଣିବା କିଏ କେଉଁଠାରୁ ବିଜୟ ଲାଭ କରୁଛନ୍ତି ବ୍ରଜରାଜନଗରରୁ ସୁରେଶ ପୂଜାରୀ ବିଜେପି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି ଝାରସୁଣ୍ଡ ଛୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ ବିଜେପି ଚିତ୍ରକୁଣ୍ଡାରୁ ମଙ୍ଗ ଖିଲ କଂଗ୍ରେସ ଏହା ସହିତ ରଘୁନାଥ ପଲ୍ଲୀରୁ ଦୁର୍ଗା ତନ୍ତୀ ବିଜେପି ମାଲକାନଗିରିରୁ ନରସିଂହ ମଡ଼କାମି ବିଜେପି ଆଳିରୁ ପ୍ରତାପ ଦେବ ବିଜେଡ଼ି ସେହିପରି କୁଚିଣ୍ଡାରେ ରବି ନାୟକ ବିଜେପି ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା ବିଜେଡ଼ି ବାଙ୍କିରେ ଦେବୀ ରଞ୍ଜନ ତ୍ରିପାଠୀ ବିଜେଡ଼ି ଦଶପଲ୍ଲାରେ ରମେଶ ବେହେରା ବିଜେଡ଼ି ବିଞ୍ଜାରପୁର ପ୍ରମିଳା ମଲ୍ଲିକ ବିଜେଡ଼ି ଜଗତସିଂହପୁର ଅମରେନ୍ଦ୍ର ଦାସ ବିଜେପି ଆଠ ମଲ୍ଲିକ ନଳିନୀକାନ୍ତ ପ୍ରଧାନ ବିଜେଡ଼ି ଅନୁଗୁଳ ପ୍ରତାପ ଚନ୍ଦ୍ର ପ୍ରଧାନ ବିଜେପି ବରଗଡ଼ ଅଶ୍ୱିନୀ ଷଡ଼ଙ୍ଗୀ ବିଜେପି କେନ୍ଦୁଝର ମୋହନ ମାଝି ବିଜେପି ରଣପୁର ସୁରମା ପାଢ଼ୀ ବିଜେପି ସମ୍ବଲପୁର ଜୟନାରାୟଣ ମିଶ୍ର ବିଜେପି ଆନନ୍ଦପୁର ଅଭିମନ୍ୟୁ ସେଠୀ ବିଜେଡ଼ି ଧର୍ମଗଡ଼ ସୁଧୀର ପାଟଜୋଶୀ ବିଜେପି ବାଲିଗୁଡ଼ା ଚନ୍ଦ୍ରମଣି କହଁର ବିଜେଡ଼ି ଭବାନୀପାଟଣା ସାଗର ଦାସ କଂଗ୍ରେସ ଅତାବିରା ନିହାର ମହାନନ୍ଦ ବିଜେପି ବଡ଼ସାହି ସନାତନ ବିଜୁଳି ବିଜେପି ଟିଟଲାଗଡ଼ ନବୀନ ଜୈନ ବିଜେପି ସାନାଖମୁଣ୍ଡି ରମେଶ ଜେନା କଂଗ୍ରେସ ଏହା ସହିତ ଖଣ୍ଡପଡ଼ା ଦୁଷ୍ମନ୍ତ ସ୍ୱାଇଁ ବିଜେପି କରଞ୍ଜିଆ ପଦ୍ମଚରଣ ହାଇବ୍ରୁ ବିଜେପି ଘସିପୁରା ବଦ୍ରିନାରାୟଣ ପାତ୍ର ବିଜେଡ଼ି ପାଟକୁରା ଅରିନ୍ଦମ ମହାପାତ୍ର ବିଜେଡ଼ି ଯଶୀପୁର ଗଣେଶ ରାମସିଂହ ବିଜେପି ଫୁଲବାଣୀ ଉମାଚରଣ ମଲ୍ଲିକ ବିଜେପି କଣ୍ଟାମାଳ କହ୍ନେଇଚରଣ ଡଙ୍ଗା ବିଜେପି କୋରାପୁଟ ରଘୁରାମ ମାଛ ବିଜେପି ବଡ଼ଚଣା ଅମର ନାୟକ ବିଜେପି କଟକ ସଦର ପ୍ରକାଶ ସେଠୀ ବିଜେପି ନୂଆପଡ଼ା ରାଜେନ୍ଦ୍ର ଢୋଲକିଆ ବିଜେଡ଼ି ଧର୍ମଶାଳା ହିମାଂଶୁ ସାହୁ ସ୍ୱାଧୀନ ଭାବରେ ଛିଡ଼ା ହୋଇଥିଲେ ଜିତିଛନ୍ତି ଭୁବନେଶ୍ୱର ଏକାମ୍ର ବାବୁ ସିଂ ବିଜେପି ଚିଲିକା ପୃଥ୍ୱୀରାଜ ହରିଚନ୍ଦନ ବିଜେପି ଧାମନଗର ସୁରଜ ସୂର୍ଯ୍ୟବଂଶୀ ବିଜେପି ବୌଦ୍ଧ ସରୋଜ ପ୍ରଧାନ ବିଜେପି ଖୋର୍ଦ୍ଧା ପ୍ରଶାନ୍ତ ଜଗଦେବ ବିଜେପି ରାଉରକେଲା ଶାରଦା ନାୟକ ବିଜେଡ଼ି ଭଞ୍ଜନଗର ପ୍ରଦ୍ୟୁମ୍ନ ନାୟକ ବିଜେପି ମାହାଙ୍ଗା ଶାରଦା ପ୍ରଧାନ ସ୍ୱାଧୀନ ବ୍ରହ୍ମଗିରି ଉପାସନା ମହାପାତ୍ର ବିଜେପି କୋରେଇ ଆକାଶ ଦାସ ନାୟକ ବିଜେପି ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର ବିଜେପି ସତ୍ୟବାଦୀ ଓମ୍ ପ୍ରକାଶ ମିଶ୍ର ବିଜେପି ଭଟ୍ଲି ଇରାଶିଷ ଆଚାର୍ଯ୍ୟ ବିଜେପି ଆଠଗଡ଼ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡ଼ି ଧର୍ମଶାଳା ହିମାଂଶୁ ଶେଖର ସାହୁ ସ୍ୱାଧୀନ ପାରାଦୀପ ସମ୍ପଦ ଚନ୍ଦ୍ର ସ୍ୱାଇଁ ବିଜେପି ପରବର୍ତ୍ତୀ ଖବର କିଏ ହେବ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବିଜେପି ସଂଖ୍ୟା ଗରିଷ୍ଠତା ସିଟ୍ ହାସଲ କରିଛି ଏବେ ରାଜ୍ୟରେ କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା ଏହାକୁ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଛି ବଡ଼ ଚେହେରା ହିସାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦୌଡ଼ରେ ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାରୁ ସେ ବିଜୟ ଲାଭ କରିଛନ୍ତି ତାଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇପାରେ ସେହିପରି ଦ୍ୱିତୀୟରେ ବଡ ଚେହେରା ଅଛନ୍ତି ସମ୍ବିତ ପାତ୍ର ସମ୍ବିତ ପାତ୍ର ପୁରୀରୁ ବିଜୟ ଲାଭ କରିଛନ୍ତି ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅଫର କରିପାରେ ଭାଜପା ଏହା ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ବିଜେପି ପ୍ରାର୍ଥୀ କରିପାରେ ମୁଖ୍ୟମନ୍ତ୍ରୀ ହିସାବରେ ଜୟନାରାୟଣ ମିଶ୍ର ମଧ୍ୟ ଦୌଡ଼ରେ ଅଛନ୍ତି ଏହା ସହିତ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଆସନ ପାଇଁ ଦୌଡ଼ରେ ଅଛନ୍ତି ତେବେ ସବୁଠାରୁ ଆଗରେ ଅଛନ୍ତି ଯୁବ ଚେହେରା ସୂର୍ଯ୍ୟବଂଶୀ ସୁରଜ ସେ ଧାମନଗରରୁ ବିଧାନସଭା ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି ସେ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ତେବେ ସେ ଓଡ଼ିଶାରେ ସବୁଠାରୁ କମ୍ ବୟସର ମୁଖ୍ୟମନ୍ତ୍ରୀ ହେବାର ଇତିହାସ ରଚିବେ ପରବର୍ତ୍ତୀ ଖବର ଅଧାରେ ରହିଲା ରେକର୍ଡ଼ କରିବାର ସ୍ୱପ୍ନ ଦୀର୍ଘ ଚବିଶ ବର୍ଷ ଧରି ଶାସନରେ ଥିବା ବିଜୁ ଜନତା ଦଳ ସରକାରର ଅବସାନ ଘଟିଛି ଦୁଇ ହଜାର ଚବିଶ ନିର୍ବାଚନ ଭୋଟ ଗଣତି ସରିଥିବା ବେଳେ ବିଜେପି ଅଠସ୍ତରି ସିଟ୍ ଜିତିବା ସହିତ ଓଡ଼ିଶାରେ ପ୍ରଥମ ଥର ପାଇଁ ଶାସନ କରିବାକୁ ଯାଉଛି ଦୀର୍ଘ ପଚିଶ ବର୍ଷ ଧରି ସରକାରରେ ରହିଥିବା ବିଜେଡ଼ି ଷଷ୍ଠ ଥର ପାଇଁ କ୍ଷମତାକୁ ଫେରିପାରିନାହିଁ ଏହା ସହିତ ଦେଶରେ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିବାର ରେକର୍ଡ଼ ନବୀନଙ୍କର ଅଧାରେ ରହିଛି ପବନ ଚାମଲିଙ୍ଗ ଚବିଶ ବର୍ଷ ଶହେ ପଞ୍ଚଷଠି ଦିନ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ ଯାହାକି ଦେଶରେ ଏକ ରେକର୍ଡ଼ ତେବେ ନବୀନ ପଟ୍ଟନାୟକ ଚବିଶ ବର୍ଷ ଏକାନବେ ଦିନ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିବା ସହିତ ଦେଶରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ପରବର୍ତ୍ତୀ ଖବର ଇସ୍ତଫା ଦେଲେ ନବୀନ ଇସ୍ତଫା ଦେଲେ ବିଜେଡ଼ି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି ତେବେ ନବୀନ ହିଞ୍ଜେଳିରୁ ଜିତିଥିଲେ ମଧ୍ୟ কণ্টাবন্ঝি নির্বাচন মন্ডলী পরস্ত হয়েছেন এসে বিজেডি মাত্র অনচাশটি বিধানসভা আসন পাই বিজে পাখে সংখ্যাগরিষ্ঠতা নবে বিজেপি সরকার ওড়িশার গঠন করুচি পরবর্তী খবর হারিগলে বিজেডি মন্ত্রী রোমাঞ্চকর হয়েছে ওড়শা বিধানসভা নির্বাচন বিজেপি ওড়িশার সরকার গড়ে যাওয়া তবে বিজেপি বড় বড় মন্ত্রী মানে চিতপটাং মারিচ্ুবনে একমু হারি মন্ত্রী অশোক পণ্ডা ତାଙ୍କୁ ପଚିଶ ଶହରୁ ଅଧିକ ଭୋଟରେ ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ ପରାସ୍ତ କରିଛନ୍ତି ସେହିପରି ଟିଟଲାଗଡ଼ରୁ ହାରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ ବିଜେପୁରରୁ ହାରିଛନ୍ତି ମନ୍ତ୍ରୀ ରୀତା ସାହୁ ସେହିପରି ବୌଦ୍ଧରୁ ହାରିଛନ୍ତି ମନ୍ତ୍ରୀ ପ୍ରଦୀପ ଅମାତ ଏହା ସହିତ ମନ୍ତ୍ରୀ ବିକ୍ରମ ଆରୁଖ ଚନ୍ଦ୍ରସାରଥୀ ବେହେରା ରୀତା ସାହୁ ପରାଜିତ ହୋଇଛନ୍ତି ଏହା ସହିତ ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ମଧ୍ୟ ପରାସ୍ତ ହୋଇଛନ୍ତି ପରବର୍ତ୍ତୀ ଖବର ପ୍ରଧାନମନ୍ତ୍ରୀଙ୍କର ବଡ଼ ବିଜୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁପିର ବାରାଣାସୀ ଲୋକସଭା ଆସନରେ ବିଜୟ ଲାଭ କରିଛନ୍ତି ଭୋଟ ଗଣନାରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ସପା ସହଯୋଗୀ ଦଳ ଅଜୟ ରାୟଙ୍କୁ ଏକ ଲକ୍ଷ ବାଉନ ହଜାର ପାଞ୍ଚଶହ ତେର ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ଏହି ଆସନ ନିର୍ବାଚନରେ ସବୁଠାରୁ ଚର୍ଚ୍ଚିତ ରହିଥିଲା କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଏଠାରୁ ବିଜେପି ପ୍ରାର୍ଥୀ ହୋଇଥିଲେ ତେବେ ଏହି ଆସନରେ ମୋଟ ଉପରେ ଛଅ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ପ୍ରଧାନମନ୍ତ୍ରୀ ମୋଦି ଏଠାରେ ବିଜୟ ଲାଭ କରିଛନ୍ତି ପରବର୍ତ୍ତୀ ଖବର ଅମିତ ଶାହାଙ୍କ ରେକର୍ଡ଼ ବିଜୟ ଗୁଜୁରାଟରେ ସବୁଠାରୁ ହାଇ ପ୍ରୋଫାଇଲ ଆସନରେ ପୁଣି ଭାଜପା ଟିକେଟରେ ନିର୍ବାଚିତ ହୋଇଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ତେବେ ଅମିତ ଶାହା ଗାନ୍ଧିନଗର ଆସନରୁ ସାତ ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ଏହା ଗୁଜୁରାଟ ଇତିହାସର ସବୁଠାରୁ ବୃହତ ବିଜୟୀ ବୋଲି କୁହାଯାଉଛି ତାଙ୍କ ବିରୋଧରେ କଂଗ୍ରେସ ପ୍ରାର୍ଥୀ ସୋନେଲ ପଟେଲ ପରାଜିତ ହୋଇଛନ୍ତି ତେବେ ଚଳିତ ନିର୍ବାଚନରେ ଏହି ଆସନରେ ମେ ସାତ ତାରିଖରେ ଭୋଟ ଗ୍ରହଣ କରାଯାଇଥିଲା ତେବେ ଅମିତ ଶାହା ଏଠାରୁ ଆଠ ଲକ୍ଷ ଚୌରାନବେ ହଜାର ଭୋଟ ପାଇଁ ଏକତରଫା ବିଜୟ ଲାଭ କରିଛନ୍ତି ପରବର୍ତ୍ତୀ ଖବର ସରକାର ଗଢ଼ିବା ମୋଦିଙ୍କ ପାଇଁ ସହଜ ନୁହେଁ ଚଳିତ ନିର୍ବାଚନରେ ବିଜେପି ଅବକି ବାର ଚାରିଶହ ପାର୍ ନାରା ଦେଇଥିଲା ମାତ୍ର ଦଳ ତିନିଶହ ଅତିକ୍ରମ କରିପାରିନି ବିଜେପି ମାତ୍ର ଦୁଇଶହ ପଞ୍ଚାନବେ ଆସନ ଜିତିଛି ଏହା ସହିତ ବିଜେପି ମ୍ୟାଜିକ୍ ନମ୍ବର ଦୁଇଶହ ବାସ୍ତରି ଅତିକ୍ରମ କରିଛି ହେଲେ ଏନ୍ ଏନ୍ ଫ୍ୟାକ୍ଟର ବିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଗଢ଼ିବା କଷ୍ଟକର ବୋଲି ଜଣାପଡ଼ିଛି ଏନ୍ ଫ୍ୟାକ୍ଟର ଅର୍ଥାତ୍ ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁ ଯଦି ଏହି ଦୁଇଟି ଦଳର ନେତା ଏନ୍ ଡିଏ କୁ ନିଜର ସମର୍ଥନ ନ କରନ୍ତି ତେବେ ବିଜେପି ସରକାର ଗଢ଼ିପାରିବ ନାହିଁ ନୀତିଶଙ୍କ ନେତୃତ୍ୱାଧୀନ ଦଳ ଚଉଦଟି ସିଟ୍ରେ ବିଜୟ ଲାଭ କରିଛି ନାଇଡୁଙ୍କ ନେତୃତ୍ୱାଧୀନ ଦଳ ଷୋହଳଟି ସିଟ୍ରେ ବିଜୟ ଲାଭ କରିଛି ତେବେ ଏହି ଦୁଇ ଦଳ ଯଦି ଏନ୍ଡିଏ ଠାରୁ ଅଲଗା ହୁଅନ୍ତି ତେବେ ତିରିଶଟି ଆସନ ବିଜେପି ହାତରୁ ଖସିଯିବ ଆଉ ବିଜେପି ପାଖରେ ମାତ୍ର ଦୁଇଶହ ପଞ୍ଚଷଠି ଆସନ ରହିବ ଯାହାଦ୍ୱାରା ସଂଖ୍ୟାଗରିଷ୍ଠତା ହାସଲ କରିପାରିବ ନାହିଁ ବିଜେପି ତେବେ ଆଜି ଦିଲ୍ଲୀରେ ଏନ୍ଡିଏ ନେତାଙ୍କର ବଡ଼ ବୈଠକ ଜଣାପଡ଼ିଛି ଏହି ବୈଠକରେ ସରକାର ଗଢ଼ିବାକୁ ନିଷ୍ପତ୍ତି ନିଆଯିବ ଏହି ବୈଠକରେ ନୀତିଶ କୁମାର ଚନ୍ଦ୍ରବାବୁ ନାଇଡୁଙ୍କ ସମେତ ବହୁ ବଡ ବଡ ନେତା ଯୋଗ ଦେବେ ପରବର୍ତ୍ତୀ ଖବର ହାରିଗଲେ ମା ପୁଅ ଚଳିତ ନିର୍ବାଚନରେ ବିଜେଡି ପରାଜୟ ବରଣ କରିଛି ତେବେ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ହାରିଥିବା ବେଳେ ତାଙ୍କ ମାଆ ସନ୍ଧ୍ୟାରାଣୀ ଦାସ କୋରେଇରୁ ପରାଜିତ ହୋଇଛନ୍ତି ସମ୍ବଲପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିପୁଳ ବ୍ୟବଧାନରେ ବିଜୟୀ ହୋଇଛନ୍ତି ସେ ପ୍ରଣବ ପ୍ରକାଶ ଦାସଙ୍କୁ ଲକ୍ଷାଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି ସେହିପରି ବବିଙ୍କ ମାଆ କୋରେଇ ବିଧାନସଭା ଆସନରୁ ବିଜେଡ଼ି ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ପରାସ୍ତ କରିଛନ୍ତି ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ପରବର୍ତ୍ତୀ ଖବର ଜିତିଲେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଢୁଥିଲେ ବୈଜୟନ୍ତ ପଣ୍ଡା ତାଙ୍କ ବିପକ୍ଷରେ ଥିଲେ ବିଜେଡ଼ିରୁ ଅଂଶୁମାନ ମହାନ୍ତି ତେବେ ବିଜେପିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ତେପନ ହଜାର ଭୋଟରେ ବିଜୟ ଲାଭ କରିଛନ୍ତି ଅଂଶୁମାନ ମହାନ୍ତି ଏଠାରେ ବିଜେଡ଼ିରୁ ଥାଇ ମଧ୍ୟ ପରାଜିତ ହୋଇଛନ୍ତି ପରବର୍ତ୍ତୀ ଖବର ରାହୁଲ ଗାନ୍ଧୀଙ୍କ ରେକର୍ଡ଼ ବିଜୟ ଉତ୍ତରପ୍ରଦେଶର ରାୟବରେଲିରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରେକର୍ଡ଼ ବିଜୟ ହାସଲ କରିଛନ୍ତି ଚାରିଲକ୍ଷରୁ ଅଧିକ ଭୋଟରେ ଜିତିଛନ୍ତି ରାହୁଲ ଏହା ସହିତ ପରାଜୟ ସ୍ୱୀକାର କରିଛନ୍ତି ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂ ପରାଜିତ ବରଣ କରିଛନ୍ତି ରାହୁଲଙ୍କ ଏହି ବିରାଟ ମାର୍ଜିନ୍ ଦୁଇ ହଜାର ଉଣେଇଶରେ ଶୁନି ଜିତିଥିବା ଭୋଟ ବ୍ୟବଧାନ ଠାରୁ ଦୁଇ ଗୁଣ ଅଧିକ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ହାରିଗଲେ ସୁରଙ୍କର ଦୁଇ ପୁଅ ଶେଷରେ ବିଜେଡ଼ି ସୁପ୍ରିମୋଙ୍କର ସବୁ ଅଙ୍କ ଫେଲ୍ ମାରିଲା ରାଜ୍ୟରେ ବିଜେପି ସରକାର ଗଠନ କରିବାକୁ ଯାଉଛି ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ମଧ୍ୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି ମିଳିଥିବା ସୂଚନା ଅନୁସାରେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଚାରି ହଜାର ଚାରିଶହ ଅଠାବନ ଭୋଟରେ ବିଜୟ ଲାଭ କରିଛନ୍ତି ପ୍ରଭାତୀଙ୍କୁ ପଞ୍ଚାନବେ ହଜାର ଶହେ ଛବିଶ ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡ଼ି ପ୍ରାର୍ଥୀ ଦିଲ୍ଲୀପ କୁମାର ନାୟକ ନବେ ହଜାର ନଅଶହ ଅଠଷଠି ଭୋଟ ପାଇଛନ୍ତି ସେହିପରି ସିଦ୍ଧାର୍ଥ ରାଉତରାୟ ସୁରଙ୍କ ପୁଅ ସାତ ହଜାର ତିରିଶ ଖଣ୍ଡ ଭୋଟ ପାଇଛନ୍ତି ଏହା ସହିତ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ମଧ୍ୟ ପରାଜିତ ବରଣ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରେ ପୁଣି ବିଜୟ ଲାଭ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ଚାଳିଶ ହଜାରରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ପରବର୍ତ୍ତୀ ଖବର ଜିତିଲେ ଅନନ୍ତ ନାରାୟଣ ଭୁବନେଶ୍ୱର ମଧ୍ୟ ଆସନରେ ବିଜେଡ଼ିର ଗଡ଼ ରଖିବାରେ ସକ୍ଷମ ହୋଇଛନ୍ତି ଅନନ୍ତ ନାରାୟଣ ଜେନା ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ସହିତ କଡ଼ା ଟକ୍କରରେ ସେ ବିଜୟ ଲାଭ କରିଛନ୍ତି ତେବେ ବହୁତ କମ୍ ବ୍ୟବଧାନରେ ଅନନ୍ତ ବିଜୟ ଲାଭ କରିଛନ୍ତି ଅନନ୍ତ ନାରାୟଣ ପାଞ୍ଚ ହଜାର ଶହେ ସାତ ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଜଗନ୍ନାଥ ପ୍ରଧାନ ପାଞ୍ଚ ହଜାର ଆଠଶହ ଚଉରାଅଶୀ ଖଣ୍ଡ ଭୋଟ ପାଇଛନ୍ତି ଅନନ୍ତ ନାରାୟଣ ହିରୋଇଣାରେ ଧରା ବିଜେଡି କୁଇନ୍ ବର୍ଷା ପ୍ରିୟଦର୍ଶିନୀ ବଡ ଚଣାରେ ବିଜେପିର ପ୍ରାର୍ଥୀ ଅମର କୁମାର ନାୟକ ବିଜୟର ବାନା ଉଡ଼ାଇଛନ୍ତି ତେବେ ବର୍ଷା ପ୍ରିୟଦର୍ଶିନୀ ଏଠାରେ ସାତ ହଜାରରୁ ଅଧିକ ଭୋଟରେ ପରାଜିତ ହୋଇଛନ୍ତି ପରବର୍ତ୍ତୀ ଖବର ଜିତିଲେ ସିଦ୍ଧାନ୍ତ ଓ ଆକାଶ ଦାସ ନାୟକ ନବୀନ ପଟ୍ଟନାୟକଙ୍କ ଗୃହ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ଦମ୍ ଦେଖାଇଲା ବିଜେପି ବିଜେଡ଼ି ଗଡ଼ରେ ବିଜେପିର ବୃହତ ବିଜୟ ବିଜେଡ଼ିର ପ୍ରାର୍ଥୀ ତଥା ସ୍ୱର୍ଗତ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ହରାଇ ସିଦ୍ଧାନ୍ତ ମହାପାତ୍ର ବିଜୟୀ ହୋଇଛନ୍ତି ବିଜୟୀ ହେବା ପରେ ସିଦ୍ଧାନ୍ତ ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି ଦିଗପହଣ୍ଡି ମାଟି ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏହାକୁ ପୂରଣ କରିବେ ସେପଟେ କୋରେଇରେ ଅଭିନେତା ଆକାଶ ଦାସ ନାୟକ ବିଜେପି ପ୍ରାର୍ଥୀ ଭାବରେ ବାଜିମାତ୍ କରିଛନ୍ତି ପରବର୍ତ୍ତୀ ଖବର ପରାସ୍ତ ହେଲେ ପିସି ସଭାପତି ନୂଆପଡ଼ାରେ କାମ ଦେଲାନି ହାତ ଏଠାରେ ନିର୍ବାଚନ ଲଢୁଥିବା ପିସି ସଭାପତି ଶରଦ ପଟ୍ଟନାୟକ ପରାସ୍ତ ହୋଇଛନ୍ତି ବଡ଼ କଥା ହେଉଛି ଯେ ସେ ସ୍ୱାଧୀନ ପ୍ରାର୍ଥୀଙ୍କଠାରୁ ମଧ୍ୟ କମ୍ ଭୋଟ ପାଇଛନ୍ତି ମିଳିଥିବା ସୂଚନା ମୁତାବକ ବିଜେଡ଼ିର ରାଜେନ୍ଦ୍ର ଢୋଲକିଆ ଏକଷଠି ହଜାର ଆଠଶହ ବାଇଶ ଭୋଟରେ ବିଜୟ ଲାଭ କରିଛନ୍ତି ସେହିପରି ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ପଚାଶ ହଜାର ନଅଶହ ଏକଚାଳିଶ ଭୋଟ ପାଇଛନ୍ତି ଶରଦ ପଟ୍ଟନାୟକ ଏଠାରେ ପନ୍ଦର ହଜାର ପାଞ୍ଚଶହ ଏକ ଖଣ୍ଡ ଭୋଟ ପାଇଛନ୍ତି ସେହିପରି ପାରାଦୀପରେ ଦାମଙ୍କ ବୋହୂ ପରାଜିତ ହୋଇଛନ୍ତି ପାରାଦୀପରେ ବିଜେପି ପ୍ରାର୍ଥୀ ସମ୍ପଦ ଚରଣ ସ୍ୱାଇଁ ବିଜୟୀ ହୋଇଛନ୍ତି ସେ ଚଉରାଅଶୀ ହଜାର ସତାନବେ ଖଣ୍ଡ ଭୋଟ ପାଇଛନ୍ତି ଦାମ ରାଉତଙ୍କ ବୋହୂ ଗୀତାଞ୍ଜଳି ରାଉତରାୟ ଅଠଷଠି ହଜାର ଚାରିଶହ ଅଠସ୍ତରୀ ଖଣ୍ଡ ଭୋଟ ପାଇ ପରାସ୍ତ ବରଣ କରିଛନ୍ତି ପରବର୍ତ୍ତୀ ଖବର କଟକ ବାରବାଟୀରେ ପୁଣି କଂଗ୍ରେସ ବାରବାଟୀ କଟକରେ ପୁଣି ଥରେ କମାଲ କଲେ କଂଗ୍ରେସ ନିଜ ଗୋଡ ବଞ୍ଚାଇ ରଖିଲା କଂଗ୍ରେସ ଦୁଇ ହଜାର ଚବିଶରେ ବିଜୟ ଲାଭ କରିଛନ୍ତି ମୋକିମିଙ୍କ ଝିଅ ସୋଫିଆ କଟକବାସୀ ଯୁବନେତ୍ରୀ ସୋଫିଆଙ୍କୁ ସମର୍ଥନ ଦେଇଛନ୍ତି ତେବେ ବିଜେପିର ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ବିଜେଡ଼ିର ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ହରାଇ ବିଜୟ ଲାଭ କରିଛନ୍ତି ସୋଫିଆ ପରବର୍ତ୍ତୀ ଖବର ଆଠ ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ ବାୟୁ ଆସନ୍ତା ଚାରିରୁ ପାଞ୍ଚ ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶା ଏହା ସହିତ ଛତିଶଗଡ଼ ଆନ୍ଧ୍ରପ୍ରଦେଶ ଉପକୂଳ ତେଲେଙ୍ଗାନା ଏବଂ ମହାରାଷ୍ଟ୍ରର କିଛି ଅଞ୍ଚଳରେ ମୌସୁମୀ ଛୁଇଁବାକୁ ଯାଉଛି କର୍ଣ୍ଣାଟକରେ ଏବେ ମୌସୁମୀ ସକ୍ରିୟ ହୋଇଥିବା ବେଳେ କେରଳରେ ମଧ୍ୟ ସକ୍ରିୟ ହୋଇଛି ତେବେ ଓଡ଼ିଶାରେ ଆସନ୍ତା ଆଠ ତାରିଖ ସୁଦ୍ଧା ମୌସୁମୀ ଛୁଇଁବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ପରବର୍ତ୍ତୀ ଖବର ବିଜୟ ମୁକୁଟ ପିନ୍ଧିଲେ କଙ୍ଗନା ବଲିଉଡ୍ କୁଇନ୍ ଭାବରେ ଜଣାଶୁଣା ଲୋକପ୍ରିୟ ଅଭିନେତ୍ରୀ କଙ୍ଗନା ରାନୱାଦ ବିଜୟ ଲାଭ କରିଛନ୍ତି ଚଳିତ ଲୋକସଭା ନିର୍ବାଚନରେ ସେ ପ୍ରଥମ ଥର ପାଇଁ ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରୁ ବିଜୟ ଲାଭ କରିଛନ୍ତି ତେବେ କଙ୍ଗନା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିକ୍ରମାଦିତ୍ୟ ସିଂଙ୍କୁ ପ୍ରାୟ ସତୁରି ହଜାରରୁ ଉର୍ଦ୍ଧ୍ୱ ଭୋଟ୍ ବ୍ୟବଧାନରେ ପରାସ୍ତ କରିଛନ୍ତି ଅଭିନୟରୁ ରାଜନୀତି ଦୁନିଆରେ ପ୍ରଥମ ଥର ପାଇଁ ଏଣ୍ଟ୍ରି କରିଛନ୍ତି କଙ୍ଗନା ଆଉ ପ୍ରଥମ ଥର ପାଇଁ ଲୋକସଭା ଆସନରୁ ବିଜେପି ଟିକେଟରେ ବିଜୟ ଲାଭ କରିଛନ୍ତି ପରବର୍ତ୍ତୀ ଖବର ହାରିଲେ ସ୍ମୃତି ଇରାନୀ ଆମେଥିରେ କଂଗ୍ରେସ ପ୍ରାର୍ଥୀ କେଶରୀ ଲାଲ ଶର୍ମା ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀଙ୍କୁ ଏକ ଦଶମିକ ପଞ୍ଚଷଠି ଲକ୍ଷରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି ପରବର୍ତ୍ତୀ ଖବର ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ମୃତ୍ୟୁ ଗତକାଲି ଶ୍ରୀମନ୍ଦିର ଭିତରେ ଜଣେ ଭକ୍ତ ମୃତ୍ୟୁବରଣ କରିଛନ୍ତି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରୁଥିବା ସମୟରେ ଜଣେ ଭକ୍ତ ମୃତ୍ୟୁବରଣ କରିଛନ୍ତି ତେବେ ମୃତ ବ୍ୟକ୍ତି ହେଉଛନ୍ତି ଗୁଜୁରାଟର ପଞ୍ଚାଅଶୀ ବର୍ଷୀୟ ଚେତନ ଦାସ ଚେତନ ତାଙ୍କ ପରିବାରଙ୍କ ସହିତ ମହାପ୍ରଭୁଙ୍କର ଦର୍ଶନ କରିବାକୁ ପୁରୀ ଆସିଥିଲେ ଆଉ ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବା ସମୟରେ ସେଠାରେ ଟଳି ପଡ଼ିଥିଲେ ସଙ୍ଗେ ସଙ୍ଗେ ତାଙ୍କୁ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ପୁରୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ପରବର୍ତ୍ତୀ ଖବର ଖେଳ କରିଦେଲେ ଦିଦି ଦିଦିଙ୍କ ଗଡ଼ରେ ବିଜେପି ପଶିପାରିଲା ନାହିଁ ବିଜେପିର ଦାବି ଏଥର ଚାରିଶହ ପାର କିନ୍ତୁ ବିଜେପି ଦେଶରେ ତିନିଶହ ମଧ୍ୟ ଛୁଇଁ ପାରିନି ଏହାର ମଧ୍ୟରେ ୱେଷ୍ଟବେଙ୍ଗଲରେ ମଧ୍ୟ ନିର୍ବାଚନ ହୋଇଥିଲା ୱେଷ୍ଟବେଙ୍ଗଲର ଲୋକସଭା ଆସନ ହେଉଛି ବୟାଳିଶ ଯେଉଁଠାରେ ପଶ୍ଚିମବଙ୍ଗର ଟିଏମ୍ସି ଅଣତିରିଶ ଆସନରେ ବିଜୟ ଲାଭ କରିଛି କଂଗ୍ରେସ ଏଠାରେ ମଧ୍ୟ ଆଗୁଆ ରହିଛି ତେବେ ଦୁଇହଜାର ଉଣେଇଶରେ ବିଜେପି ଏଠାରେ ଅଠରଟି ଆସନ ଜିତିଥିବା ବେଳେ ଦୁଇ ହଜାର ଚବିଶରେ ମାତ୍ର ଏଗାରଟି ଆସନ ଜିତି ପାରିଛି ପରବର୍ତ୍ତୀ ଖବର ରେକର୍ଡ କଲା ସୁନା ଦର ନିର୍ବାଚନ ଫଳାଫଳ ଆସିବା ସହିତ ଗହଣା ବଜାରରେ ମଧ୍ୟ ସୁନା ଦର ରେକର୍ଡ କରିଛି ତେବେ ସୁନା ଦର ଗତକାଲି ପାଞ୍ଚ ଟଙ୍କା ବଢିଛି ଭୁବନେଶ୍ୱରରେ ଆଜି ବାଇଶ କ୍ୟାରେଟ ସୁନା ଦର ପ୍ରତି ଦଶ ଗ୍ରାମକୁ ଛଅଷଠି ହଜାର ଚାରିଶହ ନବେ ଟଙ୍କା ରହିଛି ଏବଂ ଚବିଶ କ୍ୟାରେଟ ସୁନା ଦର ପ୍ରତି ଦଶ ଗ୍ରାମକୁ ବାସ୍ତରି ହଜାର ପାଞ୍ଚଶହ ଚାଳିଶ ଟଙ୍କା ହୋଇଛି ପରବର୍ତ୍ତୀ ଖବର ଆଜି ଭାରତ ଆୟାରଲ୍ୟାଣ୍ଡ ମ୍ୟାଚ୍ ଆଜି ଖେଳାଯିବ ଭାରତ ଏବଂ ଆୟାରଲ୍ୟାଣ୍ଡ ମଧ୍ୟରେ ଟି ଟ୍ୱେଣ୍ଟି ବିଶ୍ୱକପ୍ ଦୁଇହଜାର ଚବିଶର ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ ଏହା ପ୍ରଥମ ମ୍ୟାଚ୍ ଖେଳୁଛି ତେବେ ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ପୁରା ପ୍ରସ୍ତୁତ ହୋଇ ରହିଛି ୱାର୍ଲଡ଼କପ୍ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ ଯଦିଓ ଟି ଟ୍ୱେଣ୍ଟି ମ୍ୟାଚ୍ ରେକର୍ଡ଼କୁ ଦେଖିବେ ତେବେ ଆୟାରଲ୍ୟାଣ୍ଡ ଟିମ୍ ଭାରତ ବିପକ୍ଷରେ ଗୋଟିଏ ବି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇନି ଆଜି ଭାରତ ଆୟାରଲ୍ୟାଣ୍ଡ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଉଛି ପରବର୍ତ୍ତୀ ଖବର ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ୟୁଏସ୍ର ପ୍ରଥମ ବିଜୟ ଟି ଟ୍ୱେଣ୍ଟି କ୍ରିକେଟ୍ ବିଶ୍ୱକପ୍ରେ ୟୁଏସ୍ର ପ୍ରଥମ ବିଜୟ ହୋଇଛି ପାରମ୍ପରିକ ପ୍ରତିଦ୍ୱନ୍ଦୀ କାନାଡ଼ାକୁ ସାତ ୱିକେଟ୍ରେ ପରାସ୍ତ କରିଛି ଦଳ ନ୍ୟୁୟର୍କରେ ଟି ଟ୍ୱେଣ୍ଟି ବିଶ୍ୱକପ୍ର ବିଗୁଲ ବାଜିବା ପରେ ଉଦ୍ଘାଟନୀ ମ୍ୟାଚ୍ ୟୁଏସ୍ ଏବଂ କାନାଡ଼ା ମଧ୍ୟରେ ହୋଇଥିଲା ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ ସମୟ କୋଡ଼ିଏ ଓଭରରେ କାନାଡ଼ା ଶହେ ଚଉରାନବେ ରନ୍ କରିଥିବା ବେଳେ ଆମେରିକା ଶହେ ପଞ୍ଚାନବେ ରନ୍ର ଟାର୍ଗେଟ୍ ଦେଇଥିଲା